ଏମକେଏସ୍ ଏଜୁକେସନ୍ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ପିଲାମାନେ ଆରମ୍ଭ କରିବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ, ସପ୍ତମ ଶ୍ରେଣୀ ଗଣିତ କାର୍ଯ୍ୟଫର୍ଦ୍ଦ। ଦେଖ ପିଲାମାନେ, 8, ବ୍ୟବହାରିକ ଗଣିତ। 1 ଦେଖ, 1 ପ୍ରଶ୍ନ। ଦିଆଯାଇଥିବା ପରିସ୍ଥିତି ଗୁଡ଼ିକ ଲକ୍ଷ୍ୟ କର। ଯେଉଁ ପରିସ୍ଥିତିରେ ପରିମାଣ ବୃଦ୍ଧିର ସୂଚନା ପାଉଛି, ତା ନିକଟରେ ଆମେ ଉପରମୁହାଁ ତୀର ଚିହ୍ନ ଦେବା। ଯେଉଁଠାରେ ହ୍ରାସର ସୂଚନା ପାଉଛି, ତା ନିକଟରେ ଆମର ଡାଉନ ତୀର ଚିହ୍ନ ଦେବା। କ ହେଲା, ଶୀତ ଦିନ ତୁଳନାରେ ଗ୍ରୀଷ୍ମ ଦିନର ତାପମାତ୍ରା ନିଶ୍ଚିତ ଆମର ବୃଦ୍ଧି ହବ। ତେଣୁ ଆମେ ଏଠି ବୃଦ୍ଧି ଏରୋ ମାର୍କ ଦେବା। ଖ ହେଲା, 5 ବର୍ଷ ବୟସରେ ତୁମର ଉଚ୍ଚତା ତୁଳନାରେ ବର୍ତ୍ତମାନର ବୟସ ନିଶ୍ଚିତ ଭାବେ ବୃଦ୍ଧି ହେଇଛି। ତେଣୁ ଆମେ ବୃଦ୍ଧିର ତୀର ଚିହ୍ନ ଦେବା। ଗ, ମାର୍ଚ୍ଚ ମାସରେ ବିଲାତିର କିଲୋଗ୍ରାମ ପ୍ରତି ଦାମ 30 ଟଙ୍କା ଥିଲାବେଳେ ଜୁଲାଇ ମାସରେ କିଲୋଗ୍ରାମ ପ୍ରତି ଦାମ 60 ଟଙ୍କା ହେଲା। ତେବେ ଜୁଲାଇ ମାସ ତୁଳନାରେ ମାର୍ଚ୍ଚ ମାସରେ ବିଲାତିର ଦାମ ନିଶ୍ଚିତ ରୂପେ ଆମର କଣ ହେଇଛି? କମିଛି। ତେଣୁ ଆମେ ଏରୋ ମାର୍କ, ଡାଉନ ଏରୋ ମାର୍କ ଟିକେ ଦେବା। ଘ, ପ୍ରୟାସ ଗଣିତର ପ୍ରଥମ ଏକକ ପରୀକ୍ଷାରେ 25ରୁ 20 ନମ୍ବର ରଖିଥିଲା। ଦ୍ୱିତୀୟ ଏକକ ପରୀକ୍ଷାରେ 25ରୁ 24 ନମ୍ବର ରଖିଲା। ତେବେ ପ୍ରଥମ ଏକକ ପରୀକ୍ଷା ତୁଳନାରେ ଦ୍ୱିତୀୟ ଏକକ ପରୀକ୍ଷାରେ ପ୍ରୟାସ ରଖିଥିବା ନମ୍ବର କଣ ରଖିଛି? ନିଶ୍ଚିତ ଭାବରେ ବଢିଛି। ଆମେ ବୃଦ୍ଧି ଚିହ୍ନ ଦେବା। ଇଏ ଗଲା 1 ନମ୍ବର। 2 ପ୍ରଶ୍ନ ଦେଖ। ତୁମକୁ ତୁମ ବାପା 125 ଟଙ୍କା, ତୁମ ଭାଇକୁ 140 ଟଙ୍କା ଖର୍ଚ୍ଚ କରିଦେଲେ। ତୁମ ଭାଇ ତୁମ ଅପେକ୍ଷା କେତେ ଶତକଡ଼ା ଅଧିକ ଖର୍ଚ୍ଚ ପାଇଲେ? କଥା ଦେଇଛି ଦେଖ। ସମାଧାନ, ତୁମେ ପାଇଥିବା ହାତ ଖର୍ଚ୍ଚ ହେଲା, ଆମେ କେତେ ପାଇଛେ ନା 125 ଟଙ୍କା ଲେଖିଦିଅ। ତୁମେ ଭାଇ ପାଇଥିବା ହାତ ଖର୍ଚ୍ଚ ହେଲା 140 ଟଙ୍କା। ତେଣୁ ଭାଇ କେତେ ଅଧିକା ପାଇଛି ନା 140ରୁ ଆମେ 125 ଫେରିଦେବା। ଆଉ ରହିଲା କେତେ? 140, ଆଉ ରହିଲା 15 ଟଙ୍କା। ଦେନ୍ ଦେଖ ପିଲାମାନେ, ନେକ୍ସଟ ଆମେ ଦେଖିବା ଶତକଡ଼ା ବୃଦ୍ଧି। ବୃଦ୍ଧିର ସୂତ୍ର ଆମେ ଜାଣିଛେ, ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100। ବୃଦ୍ଧି କେତେ ଆସିଲା ନା 15 ଟଙ୍କା ବାଇ ଆମର 125 ଗୁଣନ 100। ତାପରେ ୟାକୁ ଆମେ କଟାକଟି କରିବା। 25ରେ କଟେଇ ଦିଅ ପିଲାମାନେ। 25 ତିରିକି 25, ଚଉ 125 ପଞ୍ଚା 125, 25 100, 5 1, 5 ତିରିକି 15। ଆସିଲା କେତେ? 12%। ଇଏ ଗଲା 2 ନମ୍ବର। 3 ଦେଖ ପିଲାମାନେ, ଗୋଟେ ଟେବୁଲ ଫ୍ୟାନର ମୂଲ୍ୟ 1200 ଟଙ୍କା। ଯଦି ଦୋକାନୀ ହିସାବ କଲା ବେଳେ ତାର ଫ୍ୟାନ କିଣା ମୂଲ୍ୟର ଦଶକ ଶତକ ସ୍ଥାନୀୟଙ୍କର ଭୁଲ ବଶତଃ ଅଦଳ ବଦଳ କରି ନିଏ, ତେବେ ଗ୍ରାହକକୁ କେତେ ଶତକଡ଼ା ଦାମ ଅଧିକ ବା କମ ଦେବାକୁ ହବ? ସମାଧାନ ଦେଖ ପିଲା, ଟେବୁଲ ଫ୍ୟାନର କିଣା ମୂଲ୍ୟ ଏଠି ଦେଖ। ମୁଁ ଶୀଘ୍ର ଆମେ କରିବା ପାଇଁ କାର୍ଯ୍ୟ ପଦ୍ଧତିକୁ ମୁଁ ଏଠି ସମାଧାନ କରିଦେଇଛି। 1200 ଟଙ୍କା ଯଦି ଦଶକ ଶତକ, ଦଶକ ହେଲା 2, ଶତକ ହେଲା ହେଲେ କେତେ ହେଲା? 1020 ଟଙ୍କା ହେଲା। ମୂଲ୍ୟର ପରିମାଣ ଆମେ ବର୍ତ୍ତମାନ ଦେଖ, 1200ରୁ 1020 ଆମେ କଣ କରିବା? ବିୟୋଗ କଲେ ଆସିଲା 180। ତେଣୁ ଏଠି ହ୍ରାସ ହେଇ ହ୍ରାସ ପରିମାଣ କେତେ ହବ? ଦେଖ, ଆମର ସୂତ୍ର ହଉଛି ହ୍ରାସ ବାଇ ମୂଳ ପରିମାଣ ଗୁଣ 100। 180 ବାଇ 1200 ଗୁଣନ 100। ତାକୁ କଟାକଟି ଦେଖ ହେଇଛି ପିଲାମାନେ, ଆସିଲା 12%। ଇଏ ଗଲା 3 ନମ୍ବର। 4 ଦେଖ ପିଲାମାନେ, ମୂଳ ଗୋଟେ ସାରଣୀ ଦେଖି ଶୂନ୍ୟ ସ୍ଥାନ ପୂରଣ କରିବା। ମୂଲ୍ୟ ପରିମାଣ, ବର୍ତ୍ତମାନ ପରିମାଣ, ବୃଦ୍ଧି ଆଉ ହ୍ରାସ କେତେ ଟଙ୍କା ହେଇଛି ନା ଶତକଡ଼ା ବୃଦ୍ଧି ହ୍ରାସ ଆମେ ବାହାର କରିବା। ଦେଖ ପିଲାମାନେ, ଗୋଟିଏ 50 ହେଇଛି ମୂଳ, ବର୍ତ୍ତମାନ ପରିମାଣ 54 ହେଲେ କେତେ ବୃଦ୍ଧି ହେଲା ନା 4 ଟଙ୍କା। ଶତକଡ଼ା ବୃଦ୍ଧି ଆମେ ସୂତ୍ର ଜାଣିଛେ ନା ଶତକଡ଼ା ବୃଦ୍ଧି ହେଲା ବୃଦ୍ଧି ବାଇ ମୂଳ। ମୂଳ ହେଲା 50 ଗୁଣନ 100। 50 ଏକ, 50 ଦୁଗୁଣ 100। ଏଇଟା ଆସିଲା କେତେ? 8%। ସେହିପରି ଆମର ଦେଖ, 30, 340 ଟଙ୍କା ଅଛି। ଏଠି ଆମର ଖାଲି ଦେଇଛି 5% ବୃଦ୍ଧି। 340ର 5% ଆସିଲା 17। ତେଣୁ ବର୍ତ୍ତମାନ କେତେ ହେଲା? 340ର 17, 357। ତେଣୁ ଇଏ 17% ବୃଦ୍ଧି। ତାପରେ ଦେଖ ଦେଖ ପିଲାମାନେ, 525 ଦେଇଛି। 25% ବୃଦ୍ଧି ହେଲେ ତେଣୁ ଆମର 5% ଯେହେତୁ ବୃଦ୍ଧି ହେଇଛି, ତେଣୁ ତାର ଆସିବ 25ରୁ 5 ହେଲେ 500। ତାପରେ ଦେଖ, 200 ଦେଇଦେଇଛି ଆମର ମୂଳ, 28% ବୃଦ୍ଧି। ତେଣୁ 200 ହେଲେ 28, 200ରେ 28 ନେଲେ 228 ଆସିଲା। ଶତକଡ଼ା ସୂତ୍ର ଆମେ ପକେଇଦବା, 28 ବାଇ 200 ଗୁଣନ 100 ହେଲେ ଇଏ 14% ବୃଦ୍ଧି। ଇଏ ଗଲା 4 ନମ୍ବର କଥା। ଦେନ୍ ନେକ୍ସଟ ପେଜକି ଯିବା ପିଲାମାନେ। ଦେଖ, 5 ଦେଖ, ଶତକଡ଼ା ଲାଭ ବା କ୍ଷତି ନିର୍ଣ୍ଣୟ କରି ଲେଖ। କ ଦେଖ ପିଲାମାନେ, କ୍ରୟ ମୂଲ୍ୟ ଦେଇଦେଇଛି 225, ବିକ୍ରୟ ମୂଲ୍ୟ 252। ନିଶ୍ଚିତ ଏଠି କଣ ହେଇଛି ପିଲାମାନେ? ଦେଖ, ଏଠି ଲାଭ ହେଇଛି। ଲାଭ କେତେଟା ନା 27। ଶତକଡ଼ା ଲାଭର ସୂତ୍ର ଆମେ ପକେଇବା, ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଲାଭ ହେଇଛି 27 ବାଇ କ୍ରୟ ମୂଲ୍ୟ ହେଲା 225 ଗୁଣନ 100 କଲେ ତାକୁ ଆମେ ଦେଖ, ଏଠି କଟାକଟି କରାହେଇଛି। 25ରେ 25 ଚଉକ 100, 25 ନଅ 225, ନଅ କେ ନଅ ତିରିକି 27। ଏ ଆସିଲା 12% ଆସିଲା ଶତକଡ଼ା ଲାଭ। ତାପରେ ଦେଖ ଖ ପିଲାମାନେ, ଯଦି ତୁମେ ଏଯାଏଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନିଅ ପିଲାମାନେ। ଖ ହେଲା, କ୍ରୟ ମୂଲ୍ୟ ହେଲା 400 ଟଙ୍କା, ବିକ୍ରୟ ମୂଲ୍ୟ ହେଲା 300। ଏଠି ନିଶ୍ଚିତ ରୂପେ ଆମେ କ୍ଷତିରେ ପହଞ୍ଚୁଛି ଦୋକାନୀ। ଦେଖ, କ୍ଷତି କେତେ ହେଲା ନା 12 ଟଙ୍କା ହେଇଛି। ତେଣୁ ଶତକଡ଼ା ଆମେ ବାହାର କରିବା ଯଦି 12 ବାଇ 400 ଗୁଣନ 100, ତ ଦିଟା ଶୂନ କଟିଲା, 4 ତିରିକି 12, ଏଠି 3% ଆସିଲା କ୍ଷତି। ବୁଝିଲା ପିଲାମାନେ? ତାପରେ ନେକ୍ସଟ ଦେଖ, ଗ ରେ ଯିବା। କ୍ରୟ ମୂଲ୍ୟ ହେଲା 950, ବିକ୍ରୟ ମୂଲ୍ୟ ହେଲା 1330। ଆମର ଏଠି ନିଶ୍ଚିତ ବୃଦ୍ଧି ହେଇଛି, ମାନେ ଲାଭ ହେଇଛି। ତେଣୁ 300 ତାଙ୍କୁ ଫେରି ଆମେ ଯଦି ଫେରିବା, 380 ଆସିଲା। 380 ବାଇ କ୍ରୟ ମୂଲ୍ୟ 950 100, ଆକୁ କଟାକଟି ଆସିଛି କେତେ ନା 40 ଶତକଡ଼ା ଆମର ଲାଭ ଆସିଛି। ଇଏ ଗଲା 5 ନମ୍ବର। ଆମର ସବସ୍କ୍ରାଇବ କରିନିଅ ପିଲାମାନେ, କାହିଁକି ନା ଅନ୍ୟ କାର୍ଯ୍ୟ ପୁସ୍ତିକାର ଭିଡ଼ିଓ ଗୁଡ଼ିକ ଆମର ଅପଲୋଡ଼ କରାଯାଉଛି। ତମେ ସବସ୍କ୍ରାଇବ କରିନେଲେ ଆମର ଭିଡ଼ିଓ ସହିତ ଜାଣିପାରିବ। ତାପରେ ଦେଖ, 6 ନମ୍ବର, ବିକ୍ରୟ ମୂଲ୍ୟ ସ୍ଥିର କର। କ ହେଲା, କ୍ରୟ ମୂଲ୍ୟ ଦେଇଦେଇଛି 480, ଲାଭ ହେଇଛି 5%। ତେଣୁ 480ର 5% ଆମର ଏଠି ବାହାର କରାଯାଇଛି। ଦେଖ ପିଲାମାନେ, କେତେ ହେଲା ନା ଗୋଟେ ଶୂନ କଟିଲା, 5 ଦୁଗୁଣେ 10, ଦୁଇରେ କଟିଲେ 24, 24 ଟଙ୍କା ଆସିଲା। ବର୍ତ୍ତମାନ କଣ ନା ଆମର ଲାଭଟା। ତେଣୁ ଆମେ କଣ କରିବା? ଶତକ ବିକ୍ରୟ ମୂଲ୍ୟରେ କଣ କରିବା? କ୍ରୟ ମୂଲ୍ୟ ପ୍ଲସ ଲାଭ, 480 ପ୍ଲସ 25, 504। ଦେନ୍ ନେକ୍ସଟ ଦେଖ ପିଲାମାନେ, ଖ ହେଲା, କ୍ରୟ ମୂଲ୍ୟ ଦେଇଦେଇଛି 175, କ୍ଷତି ହେଲା 4%। ତେଣୁ 175ର 4% କେତେ ଆସୁଛି ନା ଦେଖ, ଏଠି କଟା ହେଇଛି 5, 25ରେ କଟିଲେ 25 ଚଉକୁ 25, 7 175। ତାପରେ 4 4 କଟି ଯାଇଛି, ଏ 7 ଟଙ୍କା ଆସିଲା। 7 ଟଙ୍କା ଆମେ କଣ କରିବା? ଏଠି କ୍ଷତି ଯେହେତୁ ହେଇଛି ନା ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟରୁ କ୍ଷତି ଫେଡ଼ିବା। 175 ମାଇନସ 7, 168 ଟଙ୍କା। ଆଜିର ଏଇ କାର୍ଯ୍ୟ ଫର୍ଦ୍ଦଟି ଏତିକିରେ ଆମେ ରଖିବା। ନେକ୍ସଟ ଟାଇମ୍ ଆଉ ଥରେ ଆମେ 7ରୁ ଆରମ୍ଭ କରିବା। ସମସ୍ତଙ୍କୁ ଧନ୍ୟବାଦ।